ଆଜି ରତ୍ନଗିରି ଉଦୟଗିରି ଆଉ ସାଇ ମନ୍ଦିର ତିନିଟା ଜାଗା ବୁଲା ହେବ, ଷ୍ଟେ ଟ୍ୟୁନ୍। ତ ଏଗୁଡ଼ା ଥିଲା ରତ୍ନଗିରି ଉଦୟଗିରି ଆଉ ସାଇ ମନ୍ଦିରର ଟିଜର ଗୁରା, ମାନେ ଫାଷ୍ଟ ଫରୱାର୍ଡ଼ ଭିଡ଼ିଓ ଗୁରା ସବୁ ଥିଲା। ଫୁଲ୍ ଭିଡ଼ିଓ ଆସିବ ଫ୍ୟୁଚର୍ରେ, ଗୋଟେ ପରେ ଗୋଟେ ଛାଡ଼ିଆ ଫୁଲ୍ ଭିଡ଼ିଓ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତାକି ସେମାନଙ୍କୁ ନୋଟିଫିକେସନ୍ ଯିବ। ଫୁଲ୍ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ତାଙ୍କୁ ନୋଟିଫିକେସନ୍ ଯିବ, ତ ସେମାନେ ଦେଖିବେ ଫୁଲ୍ ଭିଡ଼ିଓ ଗୁଡ଼ା। ଥ୍ୟାଙ୍କ ୟୁ।